ବାବୁ, ଆଜି ଆପଣ ନ ଥାଇକି ବି ଆମ ପାଖରେ ଅଛନ୍ତି। ମନର କୋଣେ କୋଣେ ଆଜି ବି ଆପଣଙ୍କର ସ୍ମୃତି ସେମିତି ସାଇତା ହୋଇ ରହିଛି। ଆପଣଙ୍କ ହସ, ଆପଣଙ୍କ ମମତା ଆଜି ବି ମନେ ପଡ଼େ ବାବୁ, ପ୍ରତି ମୁହୂର୍ତ୍ତରେ। ଘରର ପ୍ରତିଟି କୋଣେ ରହିଛି ଆପଣଙ୍କର ସେହି ସ୍ନେହ ଭରା ସ୍ପର୍ଶ। ଏକାନ୍ତରେ ଆପଣଙ୍କ ଅନୁପସ୍ଥିତି ଆମ ସମସ୍ତଙ୍କ ମନକୁ ନୀରବ ଭାବେ ବହୁତ କଷ୍ଟ ଦେଇଯାଏ ବାବୁ। ଗୋଟେ ବର୍ଷ ବିତିଗଲା, କିନ୍ତୁ ଲାଗୁଛି ଏଇ କାଲି ଯେମିତି ଆପଣ ମୋତେ ଆଶୀର୍ବାଦ ଦେଇ କହିଥିଲେ, ତୋ ଉପରେ ମୋ ଆଶୀର୍ବାଦ ଅଛି ରୁନି। ତୋ ପୁଅ ବଡ଼ ହେଲେ ହେଲିକପ୍ଟର କିଣିବ। ଆପଣ କେବଳ ଆମ ପରିବାରର ମୁଖ୍ୟ ନଥିଲେ ବାବୁ, ଆପଣ ଥିଲେ ଆମ ଘରର ଶକ୍ତି, ଆମ ହସର କାରଣ, ଆମ ପଥର ଦିଗ୍ଦର୍ଶକ। ଆପଣଙ୍କ କଥା, ଆପଣଙ୍କ ହସ ଆଜି ବି ଆମ ସ୍ମୃତିରେ ଜୀବନ୍ତ। ବଡ଼ ଭାଇ ଆଜି ବି ସେହି ଗୋଟିଏ ମୁହୂର୍ତ୍ତର ଅପେକ୍ଷାରେ ରୁହନ୍ତି, ସେହି ଗୋଟିଏ ଫୋନ୍ କଲ୍ ଯାହା ଆପଣ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ କରୁଥିଲେ। ସେହି ସ୍ନେହଭରା କଥା ଆଜି ବି ଭାଇ ଓ ଦିଦି ବହୁତ ଖୋଜନ୍ତି ବାବୁ। ଅପୁ ଆଜି ବି ସେହି ମୁହୂର୍ତ୍ତକୁ ଆଶା କରନ୍ତି ବାବୁ। ଦିନ ସାରାର କାମ ପରେ ଆପଣଙ୍କର ପରାମର୍ଶ ନେବା ହେଉ କି ଭୁଲକୁ ଠିକ୍ କରିବାର ଉପାୟ ହେଉ, ଆଜି ବି ସେ ନୀରବତାରେ ଅପେକ୍ଷା କରି ରୁହନ୍ତି ସେହି ଭଲ ପାଇବାକୁ। ପୁଅ ଆଜି ବି କହେ, ମାମା ବାବୁ ନାହାନ୍ତି, ମୋତେ ଭଲ ଲାଗୁନି। ମୁନ୍, ତୁ କାହିଁକି ବାବୁଙ୍କୁ ନେଇ ରଖିଛୁ? ଛାଡ଼ିଦେ ବାବୁଙ୍କୁ ଆମ ପାଖକୁ, ସେ ଆମ ବାବୁ। ସେ ଜାଣିନି ବାବୁ, ଆପଣ ଏମିତି ଗୋଟେ ସ୍ଥାନରେ ଅଛନ୍ତି ଯେଉଁଠାରୁ ଫେରିବା ଆଉ ସମ୍ଭବ ନୁହେଁ। ଆପଣ ଓ ମାଆଙ୍କର 41 ବର୍ଷର ଦାମ୍ପତ୍ୟ ଜୀବନ ଆମ ପାଇଁ ଏକ ସୁନ୍ଦର ଆଦର୍ଶ ବାବୁ। ଆପଣ ସବୁବେଳେ କୁହନ୍ତି ନା, ରୁନି, ତୋ ମାଆର ମୋର 41 ବର୍ଷ ଜୀବନରେ ଥରଟିଏ ବି ଅଶାନ୍ତି କିମ୍ବା ମନମାଳିନ ହେଇନି। ଆପଣମାନଙ୍କର ପରସ୍ପର ଭଲ ପାଇବା, ସମ୍ମାନ ଓ ବୁଝାମଣା ଏସବୁ ତ ଆମକୁ ଜୀବନରେ ସମ୍ପର୍କକୁ କେମିତି ଗଢ଼ିବା ଶିଖାଇ ଦେଇଛନ୍ତି ବାବୁ। ଆପଣ ଆଜି ବି ଆମ ସହିତ ନଥିଲେ ମଧ୍ୟ ଆପଣଙ୍କ ସ୍ମୃତି ଓ ଆପଣ ଦେଇଥିବା ଶିକ୍ଷା ସଦା ଆମ ସହିତ ରହିବ। ଆମେ ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା।
କେବେ ତ ଛୁଇଁ ହୁଏ ନା। ଆପଣମାନେ ହିଁ ଆମକୁ ଶିଖେଇଛନ୍ତି ବାବୁ ଯେ ସଂସାର କେବଳ କଥାରେ ନୁହେଁ, ଭଲ ପାଇବା, ଧୈର୍ଯ୍ୟ ଓ ବିଶ୍ୱାସରେ ହିଁ ଚାଲିଥାଏ। ଆପଣ ମାଙ୍କ ପ୍ରତି ଦେଇଥିବା ସମ୍ମାନ ଓ ଆଦର ପାଇଁ ଆମ ପାଖରେ ଶବ୍ଦ ନାହିଁ ବାବୁ। ଆଜି ଆପଣଙ୍କ ଅଭାବ ଆମକୁ ଗଭୀର ଭାବେ ଅନୁଭବ ହୁଏ। ହେଲେ ଆମେ ଆଉ କାହା ପାଖରେ ବା ଆମ ଦୁଃଖ କହିବୁ ବାବୁ? ସ୍ୱୟଂ ଭଗବାନ ବି ଆପଣଙ୍କୁ ତାଙ୍କ ପାଖକୁ ଏତେ ଜଲ୍ଦି ନେଇଗଲେ। ତଥାପି ଆମେ ଜାଣିଛୁ ଆକାଶର ସେହି ଦୂର ତାରା ହୋଇ ଆପଣ ନିଶ୍ଚୟ ଆମମାନଙ୍କୁ ଦେଖୁଛନ୍ତି ଓ ଆମର ପ୍ରତିଟି ପଥରେ ଆପଣ ଆଶୀର୍ବାଦ କରୁଛନ୍ତି। ବାବୁ, ଆପଣ ଥିଲେ ଆମର ଚଳନ୍ତି ଠାକୁର ଏବଂ ସଦା ରହିବେ। ଆପଣ ଯେଉଁଠି ବି ଥାଆନ୍ତୁ ବାବୁ, ସେଇଠି ଥାଉ ଆଲୋକ। ଆପଣଙ୍କ ସହ ଥିବା ପ୍ରତ୍ୟେକଟି ସ୍ମୃତି ହେଉ ଆମ ଜୀବନର ପଥ। ବାବୁ, ଆପଣ ଆମ ପାଇଁ ସଦା ପ୍ରେରଣା। ଆପଣ ଅବିସ୍ମରଣୀୟ ବାବୁ। ଆପଣଙ୍କୁ ସତ୍ ନମନ। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା।